ବର୍ଷା ଦେଇଗଲା ଦୁଃଖ, ପାଣିରେ ଭାସୁଛି ସୁନାର ଫସଲ, ଅଦିନିଆ ବର୍ଷାରେ ଫସଲ ନଷ୍ଟ, ଜମିରେ ଫୁଟେ 2 ଫୁଟ ଉଚ୍ଚର ପାଣି ଜମିଛି, ପାଣି ଉପରେ ଶୋଇଯାଇଛି ଧାନ ଗଛ, ଅମଳ ବେଳକୁ ବିଗାଡ଼ିଦେଲା ଅଦିନିଆ ବର୍ଷା। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର। ପାଣିରେ ବୁଡ଼ି ରହିଛି ଏକର ଏକର ଧାନ ଚାଷ, ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଚାଷୀ। ଚକଡ଼ା ପୋକ ଲାଗି ଯାଉଛନ୍ତି, ଲଗାଣ ବର୍ଷାଟା ସବୁବେଳେ ପାଇଁ ହେଉଛି, ଲଘୁଚାପ ବର୍ଷା, ଧାନ ସବୁ ପଟାପୁଣି ସିଏ ସବୁ ଗଜା ହେଇଗଲାଣି, ଆଉ କେମିତି ଆମେ ଚଳିବୁ କେମିତି? ସରକାର ଗଭର୍ଣ୍ଣମେଣ୍ଟ ନାଇଁ ସୋସାଇଟି ଲୋନ୍ କରିଥିଲୁ, ସିଏ ତା ଲୋନ୍ ଦେବୁ କେମିତି? ଆଉ ଏଇଭଳିଆ ଅବସ୍ଥା ଆମର ହେଇଛି। ଆଉ ମୁଁ ତ ଜଣେ ପେସେଣ୍ଟ ଲୋକ, ମୋର ଅବସ୍ଥା ଦେଖନ୍ତୁ, ମୋର ପାଇପ୍ ଲାଗିଛି, ଆଉ ମୁଁ କେଉଁଠି ଆଣିକି ଛୁଆଙ୍କୁ ସମ୍ଭାଳିବି, କ'ଣ ଲୋନ୍ ସୁଝିବି କହୁଥିଲେ। ଚାହୁଁଛନ୍ତି ସରକାର ଯଦି କିଛି ସାହାଯ୍ୟ କରନ୍ତା, ଆମେ ଟିକେ ଅବଶ୍ୟ ଉଦ୍ଧାର ଭିତରୁ ଯାଆନ୍ତୁ ସେଥିରୁ। ଆଉ ବର୍ଷା ବର୍ଷା ପବନ, ହାଲକା ପବନ ହେଇକି ଯେଉଁ ଆମର ଧାନ ଯାହା କିଛି ହେଇଥିଲା, ଯେଉଁ ଶୋଇଗଲା ଚଟାପଟ ହେଇକି, ଏତିକି ଏତିକି ବଡ଼ ସାରା ଗଜା ହେଇଯାଇଛି। ଗଜା ହେଲା ପରେ ଯେଉଁ ଚାଷୀଙ୍କର ଯେଉଁ ଅଣ୍ଟା ଭାଙ୍ଗି ଯାଇଛି, ତା'ର ମାନେ ଯେଉଁ ଶୁଦ୍ଧ କରିକି ମାନେ ଲୋନ୍ କରିକି ଆଣିକି ସୋସାଇଟିରୁ ଲୋନ୍, ଗାଉଁଲି ଲୋନ୍, ଆମର ସୁଧିଆ ଲୋକଙ୍କ ଠାରୁ ସୁଧ ଆଣିକି ଯେଉଁ କରିଥିଲେ ଚାଷ 2 ପଇସା ଲାଭ କରିବା ପାଇଁ, ସେ ତ ଆଉ ହେଇପାରିଲାନି ସାର। ଚକଡ଼ା ପୋକ ପରେ ପରେ ଏ ଯେଉଁ ବର୍ଷାର ଯେଉଁ ପୁରା ଶୋଇଗଲା ଚଟାପଟ, ତା'ପରେ ତ ହେଉଛି ଗଜା ହେଇକି ଧାନ ନଷ୍ଟ ହେଇଗଲା। ସବୁ ତ ସାର୍ ଗଲା ପରେ ଯାହା କିଛି ହେଇଥିଲା ହେଇଥିଲା, ବର୍ତ୍ତମାନ ପରିସ୍ଥିତି ଉପୁଜିଛି ଯେ କି ଆମର ଗୋଟେ ବର୍ଷ ପରିବାର ଚଳିବ କେମିତି। ଉଠା ଜଳସେଚନ ଓ କେନାଲ ଦ୍ୱାରା ଚାଷୀଙ୍କୁ ପାଣି ଯାଉଥିବା କଥା ସରକାର କହୁଥିବା ବେଳେ, ବହୁ ଚାଷୀ ଏବେ ମଧ୍ୟ ବର୍ଷା ଉପରେ ନିର୍ଭର କରିଥାନ୍ତି। ଚାଷୀଙ୍କର ଠିକ ଅମଳ ସମୟରେ ଅଦିନିଆ ବର୍ଷା ସବୁ କିଛି ଉଜାଡ଼ି ଦେଇଛି। ବାସୁଦେବପୁର ବ୍ଲକରେ ଖରିଫ ଋତୁରେ ମୋଟ 33,935 ହେକ୍ଟର ଚାଷ ଜମି ମଧ୍ୟରୁ 32,239 ହେକ୍ଟର ଧାନ ଚାଷ କରାଯାଇଛି। ବାତ୍ୟା ପରେ ପରେ ଚାଷୀ ଅଣ୍ଟା ସଳଖି ଠିଆ ହେବା ପୂର୍ବରୁ ପୁଣି ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅନ୍ୟପଟରେ ଚକଡ଼ା ପୋକକୁ ନେଇ ଚାଷୀଙ୍କୁ ଚିନ୍ତା ଘାରିଛି। ଚାଷୀ ବାରମ୍ବାର କୃଷି କାର୍ଯ୍ୟାଳୟ ପାଖରୁ ସରକାରୀ ଡିଲରଙ୍କ ପାଖରୁ ଫେରୁଛନ୍ତି, ହେଲେ ତାଙ୍କୁ ଏଥିପାଇଁ ବିଷ ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ କୃଷି ଅଧିକାରୀଙ୍କୁ ପଚାରିବାରୁ ଚାଷୀଙ୍କୁ ସବସିଡି ଆକାରରେ ବିଷ ଯୋଗାଇ ଦିଆଯାଉଥିବା କହିଛନ୍ତି। ଚାଷର ପରିସ୍ଥିତି ଆଜ୍ଞା ଦେଖନ୍ତୁ, ଯେଉଁ ବାତ୍ୟା ପରେ ବାତ୍ୟା ଯାଇଥିଲା, ଏବେ ଲଘୁଚାପ, ତାପରେ ଲଘୁଚାପ ପରେ ଯେଉଁ ଧାନ ଚାଷୀମାନେ ଯେଉଁ ସଳଖିକି କମ୍ବଟର ଠିଆ ହେଇକି କରିଥିଲେ, ଦେଖିଲା ବେଳକୁ ତାପରେ ଚକଡ଼ା ପୋକ, ଚକଡ଼ା ପୋକ ନାଗି ସାରିଲା ପରେ ଦେଖିଲା ବେଳକୁ ଆଉ ଧାନର ଅବସ୍ଥା ନାହିଁ। ଦେଖନ୍ତୁ ଆଜ୍ଞା, ଏଇ ପାଣିର ପଡ଼ିକି ସବୁ ଗଜା ହେଇଗଲାଣି, ଆମେ ବଞ୍ଚିମୁ କେମିତି? ଯଦି ସରକାର ଯଦି ସାହାଯ୍ୟ କିଛି ଯଦି ନ ମିଳେ, ଆମେ ଆତ୍ମହତ୍ୟା କରିମୁ। ଚଳିତ ବର୍ଷ ଏଇ ଯେଉଁ ସବସିଡ଼ି ବିଷ ଯେଉଁଗୁଡ଼ା ଯୋଗାଇବା ପାଇଁ ଚାଷୀମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି, ଏ ଗୋଟେ ଅନଲାଇନ୍ ପ୍ରୋସେସ୍ରେ କରାହେଇଛି, ଏଇଟା ପ୍ରଥମ ଥର ପାଇଁ କରାହେଉଛି, ତେଣୁ ଟିକିଏ ଆମର ଚାଷୀମାନେ ସେଇ ଇଏରେ ଅଭ୍ୟସ୍ତ ହେଇନାହାନ୍ତି। ତଥାପି ଆମେ କୃଷି କର୍ମଚାରୀମାନଙ୍କୁ କହିଛୁ, ଆମେ ପଞ୍ଚାୟତମାନଙ୍କୁ ଆଲର୍ଟ କରିଦେଇଛୁ ସେଇ ଅନଲାଇନ୍ ସିଷ୍ଟମ୍ରେ, ଆଉ ସିଏ ତାଙ୍କର ସେଇ ଯେଉଁମାନଙ୍କର ପୋକ ଲାଗିଛି ଆଉ ସେମାନଙ୍କୁ ସେ ଅନଲାଇନ୍ ସିଷ୍ଟମ୍ରେ ସେ ପରିମିଟି କାଟିବେ, ଆଉ ଆମର ଯେଉଁ ଡିଲର ମାନେ ଅଛନ୍ତି ସ୍ୱୀକୃତି ପ୍ରାପ୍ତ ଡିଲର, ସେମାନଙ୍କ ଠାରୁ ଯାଇକି ସେମାନେ ସେଇ ବିଷ କ୍ରୟ କରିବେ। ତେବେ ଉଜୁଡ଼ା ଫସଲକୁ ଦେଖିବା ପରେ କେମିତି ବର୍ଷକର ଆହାର ଯୋଗାଡ଼ କରିବେ, ତାହାକୁ ନେଇ ଚିନ୍ତାରେ ଚାଷୀ। ବାସୁଦେବପୁର ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।